ୱେଲ୍କମ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ଲାଇନ୍ ଷ୍ଟଡ଼ି ପ୍ଲାଜା ପିଲାମାନେ ଆଜି ଆମେ ଏଇ ବର୍ଷର ଉତ୍ଥାନ ସପ୍ତମ ଶ୍ରେଣୀ ଗଣିତ କାର୍ଯ୍ୟଫର୍ଦ୍ଦକୁ ଆରମ୍ଭ କରିବା ଆଜି ରହିଛି କାର୍ଯ୍ୟଫର୍ଦ୍ଦ ଏକ ଦୁଇ ତିନି କାର୍ଯ୍ୟଫର୍ଦ୍ଦ ଏକରେ ରହିଛି ସଂଖ୍ୟା ପରିଚୟ ଆମେ ପୂର୍ବରୁ ପଡ଼ିଥିବା ସଂଖ୍ୟା ବିଷୟରେ ଟିକେ ପୁନରାବୃତ୍ତି କରିବା ଦେଖିବା ଏହି ବକ୍ସର ମୂଲ୍ୟ ହେଉଛି ଏକ ହଜାର ଏହାର ମୂଲ୍ୟ ଏକଶହ ଏହାର ମୂଲ୍ୟ ଦଶ ଏବଂ ଏହାର ମୂଲ୍ୟ ଏକ ପିଲାମାନେ ଏହାକୁ ଲକ୍ଷ୍ୟ କର ଇଏ ହେଉଛି ଏକ ଆଧାର ବିଶିଷ୍ଟ ବ୍ଲକ୍ ସେହିପରି ଇଏ ହେଉଛି ଦଶ ଆଧାର ବିଶିଷ୍ଟ ବ୍ଲକ୍ ଇଏ ହେଉଛି ଶହେ ଆଧାର ବିଶିଷ୍ଟ ବ୍ଲକ୍ ଏବଂ ଏହା ହେଉଛି ହଜାରେ ଆଧାର ବିଶିଷ୍ଟ ବ୍ଲକ୍ ତ ପିଲାମାନେ ଆମେ ଏହିପରି ବ୍ଲକ ଗୁଡ଼ିକୁ ଦେଖି ସେଗୁଡ଼ିକର ସାଙ୍ଖ୍ୟିକମାନ ଲେଖିବା ନିମ୍ନରେ ଦିଆଯାଇଥିବା ବ୍ଲକ୍ ସଂଖ୍ୟା ଗୁଡ଼ିକୁ ଗଣିବା ଏବଂ ସାଂଖ୍ୟିକମାନ ଲେଖିବା ଏଠାରେ ତିନୋଟି ନୀଳ ବ୍ଲକ୍ ରହିଛି ଗୋଟିଏ ବ୍ଲକର ମୂଲ୍ୟ ଏକଶହ ତିନୋଟି ହେଲା ତିନିଶହ ସେହିପରି ଏଠି ଦୁଇଟି ଛୋଟ ବ୍ଲକ୍ ରହିଛି ଯାହାର ମୂଲ୍ୟ ଦଶ ଦଶ କୋଡ଼ିଏ এবং গোটিয়ে হলদিয়া ব্লক রয়েছে যাহ মূল্য হচ্ছে এক তেমন আমার তিনশো মিশাণ কোড়িয়েশ তিনশ একুশ সেইপরি নিম্ন ব্লকগুড়ি মধ্যে আমি হিসাব করে লেখা এই ব্লক রয়েছে দুইটি বড় ব্লক এক হাজার এক হাজার হল আমার দুই হাজার দুইটি শহে দুইশ ଏବଂ ଗୋଟିଏ ଦଶ ତିନୋଟି ଏକ ସବୁତକ ଯଦି ଆମେ ଏକାଠି ମିଶାଇ ଦେବା ଆମର ହେବ ଦୁଇ ହଜାର ଦୁଇଶହ ତେର ଠିକ୍ ଅଛି ଠିକ ସେହିପରି ତଳ ବ୍ଲକ୍ ଗୁଡ଼ିକୁ ମଧ୍ୟ ହିସାବ କରିବା ଏବଂ ସେଗୁଡ଼ିକର ସଂଖ୍ୟକ ମାନେ ପୂରଣ କରିବା ତ ପିଲାମାନେ ତୁମେ ଏହି ବ୍ଲକ୍ ଗୁଡ଼ିକର ମୂଲ୍ୟ କେତେ ହେଲା ନିଜ ବହିରେ ପୂରଣ କରିବ ଏବେ ଆମେ ପ୍ରଶ୍ନ ନମ୍ବର ଦୁଇକୁ ଯିବା ଉଦାହରଣ ଅନୁଯାୟୀ ସାରଣରେ ଥିବା ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବା ସଂଖ୍ୟାରେ ଅଛି ପାଞ୍ଚରେ ନ ଅଣଷଠି ତାର ସଂଖ୍ୟା ନାମ ହେବ କ'ଣ ଅଣଷଠି ସେହିପରି ଚାରିଶହ ସାତ ଚାରିଶହ ସାତ ପାଞ୍ଚ ହଜାର ପଇଁତିରିଶ সংখ্যার নাম পাঁচ হাজার পঁয়ত্রিশ একুশ হাজার চারিশ অনচাশ সংখ্যার নাম একুশ হাজার অনচাশ আমি যা প্রশ্ন নম্বর তিন উদাহরণ দেখি দত্ত সংখ্যা নামক ব্যবহার করে সংখ্যা লেখি সারণী পূরণ করা আমি দুই নম্বর যা করে তার বিপরীত আমি তিন নম্বর করা সংখ্যা লেখা যাই সংখ্যার নাম তাকে আমি সংখ্যার লিখে অনানবে আঠের পাঁচশ দুই ପାଞ୍ଚଶହ ଦୁଇ ଚାରି ହଜାର ଏକଶହ ଉଣେଇଶ ଚାରି ହଜାର ଏକଶହ ଉଣେଇଶ ସେହିପରି ଏକ ଲକ୍ଷ ଦୁଇହଜାର ବାର ତିନି ଲକ୍ଷ ତେର ହଜାର ଅଠସ୍ତରୀ ଏବଂ ତଳ ସଂଖ୍ୟା ଗୁଡ଼ିକ ଆମେ ସଂଖ୍ୟାରେ ପୂରଣ କରିବା ଏବେ ଆମେ କାର୍ଯ୍ୟଫର୍ଦ୍ଦ ଦୁଇକୁ ଯିବା ସଂଖ୍ୟାର ପରବର୍ତ୍ତୀ ଅଧ୍ୟାୟ ସଂଖ୍ୟାର ବିସ୍ତାରିତ ରୂପକୁ ଆମେ ଜାଣିବା ଏକ ନମ୍ବର ଦିଆଯାଇଛି ଦିଆଯାଇଥିବା ଉଦାହରଣକୁ ଦେଖି ସଂଖ୍ୟାମାନଙ୍କର ବିସ୍ତାରିତ ରୂପ ଲେଖ ସଂଖ୍ୟା ଗୁଡ଼ିକ ଦିଆଯାଇଛି ଏବଂ ସେଗୁଡ଼ିକର ବିସ୍ତାରିତ ରୂପ ଲେଖିବା ଅଣାଅଶୀ ସାତ ଦଶ ନଅ ଏକ ପାଞ୍ଚଶହ ଦୁଇ କ'ଣ ହେବ ପାଞ୍ଚଶହ ଶୂନ ଦଶ ଦୁଇ ଏକ ସେହିପରି ଆମେ ଗୋଟିଏ ବଡ଼ ସଂଖ୍ୟା କରିବା ଏକ ଦଶ ଶହ ହଜାର ଅୟୁତ ଲକ୍ଷ ପାଞ୍ଚ ଲକ୍ଷ ଶୂନ ଅୟୁତ ନଅ ହଜାର ଚାରିଶହ ତିନି ଦଶ ଛଅ ଏକ ସେହିପରି ତଳ ସଂଖ୍ୟା ଗୁଡ଼ିକ ମଧ୍ୟ ଏହିପରି ବିସ୍ତାରିତ ଲେଖିବ ପ୍ରଶ୍ନ ନମ୍ବର ଦୁଇ ଉଦାହରଣକୁ ଅନୁସରଣ କରି ଶୂନ୍ୟ ସ୍ଥାନ ପୂରଣ କର ଆମର ଉଦାହରଣ ଯେପରି ଦିଆଯାଇଛି ସଂଖ୍ୟାରେ ଦେଇଛି ଦୁଇଶହ ସତାବନ ବିସ୍ତାର ଦର୍ବ ରହିଛି କ'ଣ ଦୁଇଶହ ମିଶାଣ ପଚାଶ ମିଶାଣ ସାତ ଅର୍ଥାତ୍ ଉପରେ ଆମେ ସଂଖ୍ୟାରେ ଲେଖି ଅକ୍ଷରରେ ଲେଖିଥିଲେ ଆମେ ଏଠାରେ ସଂଖ୍ୟାରେ ଲେଖିବା ସେହିପରି ସଂଖ୍ୟାରେ ଏହି ବିସ୍ତାର ଦରକୁ ଅଙ୍କରେ ଲେଖିବା କ'ଣ ହେବ ତିନି ହଜାର ପାଞ୍ଚଶହ ଶୂନ ଦଶ দুই এক পাঁচশ দুই এই সংখ্যাকে মধ্যে বিস্তারিত রূপ লেখিপার ওইত শূন্য হাজার সাত শহ এবং ন দশ পাঁচ এক পিলা মানে এই দুইটি তুমি নিজে কর ପ୍ରଶ୍ନ ନମ୍ବର ତିନିରେ ରହିଛି ଉଦାହରଣ ଦେଖି ଆବାକସର ସଂଖ୍ୟା ନିରୂପଣ କରିବା ଆବାକସକୁ ଲକ୍ଷ୍ୟ କର ଏଠି ଶହ ଦଶ ଏକକ ଘର ରହିଛି ଶହକ ଘରେ ତିନୋଟି ଦଶକ ଘରେ ଚାରୋଟି ଏକକ ଘରେ ଚାରୋଟି ତିନିଶହ ତିନି ଗୁଣନ ଶହେ ଦଶ ଘର ଚାରୋଟି ଅଛି ଚାରି ଦଶ ଏକ ଘର ଚାରୋଟି ଅଛି ଚାରି ଏକ ତିନି ଗୁଣନ ଶହେ ତିନିଶହ ଚାରି ଦଶ ଚାଳିଶ ଚାରି ଏକ ଚାରି ତେବେ ଅଙ୍କଟି ହେଲା ତିନିଶହ ଚଉରାଳିଶ সেইপর পরবর্তী আবার কষ্ট কু যা হাজার ঘরে দুই অুণন এক হাজার শহরে চার চারি গুণন শহে দশক ঘরে এক অুণন দশ এক ঘরে তিন তিন দুই হাজার চারিশ ତିନି ଦୁଇ ହଜାର ଚାରିଶହ ତେର ଆମର ଉତ୍ତର ଆସିଲା ଦୁଇ ହଜାର ଚାରିଶହ ତେର ପିଲାମାନେ ଠିକ ସେହିପରି ତଳ ଆବାକସ ଗୁଡ଼ିକର ମୂଲ୍ୟ ତୁମେ ନିଜେ ନିରୂପଣ କର ଏବେ ଆମେ କାର୍ଯ୍ୟଫର୍ଦ୍ଦ ତିନିକୁ ଦେଖିବା ଏଥିରେ ରହିଛି ପ୍ରଶ୍ନ ଏକରେ ନିମ୍ନସ୍ଥ ଉଦାହରଣକୁ ଲକ୍ଷ୍ୟ କରି ପ୍ରତ୍ୟେକ ସଂଖ୍ୟାରେ ପାଞ୍ଚଟି ପରବର୍ତ୍ତୀ ସଂଖ୍ୟା ଲେଖି ଶୂନ୍ୟ ସ୍ଥାନ ପୂରଣ କର ପରବର୍ତ୍ତୀ ସଂଖ୍ୟା ପିଲା ତୁମେ ଜାଣିଛ ଆମେ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ସେଥିରେ ଏକ ଯୋଗ କରିବା ଦୁଇଶହ ପଞ୍ଚାଅଶୀର ପରବର୍ତ୍ତୀ ହେବ ଦୁଇଶହ ଛୟାଅଶୀ ଦୁଇଶହ ସତାଅଶୀ ଦୁଇଶହ ଅଠାଅଶୀ ଦୁଇଶହ ଅଣାନବେ ଦୁଇଶହ ନବେ ଠିକ୍ ସେହିପରି ଏହି ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ତୁମେ ନିଜେ ପୂରଣ କର ପ୍ରଶ୍ନ ନମ୍ବର ଦୁଇକୁ ଯିବା ନିମ୍ନସ୍ଥ ଉଦାହରଣ ଅନୁଯାୟୀ প্ৰত্যেক সংখ্যাৰ পাঁচটি পূৰ্ববৰ্তী সংখ্যা লেখ আৰু স্বনুস্থান পূৰণ কৰ এই আমি পূৰ্ববৰ্তী অৰ্থাৎ সংখ্যাৰ পূৰ্ৱ সংখ্যা পাইপাই আমি এক বিয়োগ কৰা নশ দুই এক গলে নশ এক নশ একো এক গলে নহয় আমি এইপৰি পূৰ্ব ফেৰি তাৰ পূৰ্বৱৰ্তী সংখ্যা খোজিবা নশৰ পূৰ্ব সংখ্যা হ'ব আঠশ অন ଏବଂ ଏହାର ପରବ ସଂଖ୍ୟା ହେଉଛି ଆଠଶହ ଅଠାନବେ ଏବଂ ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ଆଠଶହ ସତାନବେ ଠିକ୍ ଅଛି ତୁମେ ଏହିପରି ଏହି ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ସଂଖ୍ୟାକୁ କାଢ଼ିପାରିବ ପ୍ରଶ୍ନ ନମ୍ବର ତିନି ରହିଛି ସଂଖ୍ୟା ଗୁଡ଼ିକୁ ଶୂନ୍ୟ ସ୍ଥାନରେ ଲେଖ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ସଂଖ୍ୟା ଦେଇଛି ସାତଶହ ନବେ ଏହାର ପୂର୍ବତ ସଂଖ୍ୟା ହେଲା ସାତଶହ ଅଣାନବେ ପରବର୍ତ୍ତୀ ସଂଖ୍ୟା ସାତଶହ ଏକାନବେ ପରବର୍ତ୍ତୀ ସଂଖ୍ୟା ପାଇଁ ଆମେ ଏକେ ଯୋଗ କରିବା ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ଆମେ ଏକ ବିୟୋଗ କରିବା ହଜାରର ପରବର୍ତ୍ତୀ ସଂଖ୍ୟା ହେବ ଏକ ହଜାର ଏକ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ ନଅଶହ ଅନେଶତ ଠିକ୍ ସେହିପରି ଏହି ସଂଖ୍ୟାମାନଙ୍କର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ଲେଖିବ ଏବଂ ପରବର୍ତ୍ତୀ ସଂଖ୍ୟା କେତେ ହେବ ଲେଖିବ ପ୍ରଶ୍ନ ନମ୍ବର ଚାରିକୁ ଯିବା ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୟର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଉଦାହରଣ ଦେଖି ସୁନୁସ୍ଥାନ ପୂରଣ କର ତିନିଶହ ନଅ ତିନିଶହ ଦଶ ତିନିଶହ ଏଗାର ତିନିଶହ ବାର ତିନିଶହ ତେର ତିନିଶହ ଚଉଦ ଏବଂ ତିନିଶହ ପନ୍ଦର ତିନିଶହ ନଅ ଏବଂ ତିନିଶହ ପନ୍ଦରର ମଝି ସଂଖ୍ୟା ଗୁଡ଼ିକ ଆମେ ପାଇଲେ ଠିକ୍ ସେହିପରି ଏହି ସଂଖ୍ୟା ଗୁଡ଼ିକର ମଧ୍ୟବର୍ତ୍ତୀ ସଂଖ୍ୟାକୁ ଆମେ ଖୋଜିବା ଏବେ ଆମେ ପ୍ରଥମଟି କରିବା ସାତ ହଜାର ଆଠଶହ ନବେ ସାତ ହଜାର ଆଠଶହ ଏକାନବେ ସାତ ହଜାର ଆଠଶହ ବୟାନବେ ସାତ ହଜାର ଆଠଶହ ତେୟାନବେ ସାତ ହଜାର ଆଠଶହ ଚଉରାନବେ ସାତ ହଜାର ଆଠଶହ ପଞ୍ଚାନବେ ସାତ ହଜାର ଆଠଶହ ଛୟାନବେ ତ ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଉଛି ଆମର ଏହି ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଏଗୁଡ଼ିକ ମଧ୍ୟ ସୁଝା ଅଛି ସହଜ ପ୍ରଶ୍ନ ଏଗୁଡ଼ିକ ତୁମେ ନିଜେ ପୂରଣ କର ପ୍ରଶ୍ନ ନମ୍ବର ପାଞ୍ଚ ଉଦାହରଣ ଦେଖି ସୂଚନା ଅନୁଯାୟୀ ଶୂନ୍ୟ ସ୍ଥାନ ପୂରଣ କର ଉଦାହରଣ ଦେଇଛି ଦତ୍ତ ସଂଖ୍ୟାକୁ দশ লেখায়ে বৃদ্ধি করে পরবর্তী পাঁচটি স্থান পূরণ করা দশ লেখায় বড়ি বড়ি যা যেপর দশর পরবর্তী হব কোড়িয়ে তাপরে তিরিশ চালশ সেইপর নশ এক হাজার এক হাজার দশ এক হাজার কোড়ি এক হাজার তিরিশ এক হাজার চালশ সেইপর নিম্নরে দত্ত সংখ্যাকে পাঁচ লেখায়ে বৃদ্ধি করা আট হাজার নশ ন আঠ হাজার নশ পচানবে তার একক ঘরটা আমার

କମେଣ୍ଟ ମାଧ୍ୟମରେ ଜଣାଇବ ଯଦି ଆମର ଏ ଚ୍ୟାନେଲ୍ଟି ଭଲ ଲାଗୁଛି ତେବେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର୍ କରିବ ରହୁଛି ଧନ୍ୟବାଦ